नमस्कार साଙ୍ଗମାନେ ଏଇଟା ମୋର ସେକେଣ୍ଡ ଭଏସ୍ ଓଭର୍ ଭିଡ଼ିଓ ମୁଁ ସେକେଣ୍ଡ ଟାଇମ୍ ପାଇଁ ଟ୍ରାଏ କରୁଛି କାରଣ ଫାଷ୍ଟ ଭଏସ୍ ଓଭର୍ ଭିଡ଼ିଓ ମୁଁ କରିସାରିଛି କିନ୍ତୁ ଆପଣମାନେ ମୋ ଚ୍ୟାନେଲ୍ରେ କେଉଁଠି ବି ପାଇବେନି କାରଣ ମୋର ଭିଡ଼ିଓ ଅପଲୋଡ଼ ହିଁ ହେଇନି ମାନେ ମୋର ଭିଡ଼ିଓ ଅପଲୋଡ଼ ମୁଁ କରିଥିଲି 19 ମିନିଟ୍ର ଭିଡ଼ିଓ ଥିଲା ମୁଁ ଫାଷ୍ଟ ଟାଇମ୍ ପାଇଁ ଅପଲୋଡ଼ କରୁଛି ନା ମୁଁ ଜାଣିନି କେତେ ଭିଡ଼ିଓ ପାଇଁ କେତେ MB ଦରକାର କି କ'ଣ ଦରକାର ତ ମୋର ଯେଉଁ 19 ମିନିଟ୍ର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସେଇଟା ମୋର ଟୋଟାଲ୍ 4 GB ନେଇଗଲା 4 GB ତ ନେଇଗଲା ମୁଁ କହିଲି ମାନେ କେମିତି କ'ଣ କରିକି 4 GB ଦେବି ତାପରେ ଅପଲୋଡ଼ ତ ହେଇଯିବ ନା ମୁଁ ତାପରେ ନହେଲେ ସର୍ଟ ଭିଡ଼ିଓ ବନେଇବି କିନ୍ତୁ ଯେତେବେଳେ 4 GB ଚାଲିକି ଯାଇସାରିଲା ପରେ ଲେଖୁଛି ଅପଲୋଡ଼ ଫେଲ୍ଡ ମାନେ କ'ଣ ମୋର ଏତେ MB ବି ନଷ୍ଟ ହେଲା ମୋ ଟାଇମ୍ ବି ୱେଷ୍ଟ ହେଲା ସବୁକିଛି ସେଥିପାଇଁ ମୁଁ ଏଇଟା ପୁରା 5 ମିନିଟ୍ର ହିଁ ଭିଡ଼ିଓ ବନେଇଛି ଯେଉଁଟାକି ସର୍ଟ ହିଁ ହେବ ଆଉ ଆପଣମାନଙ୍କୁ ବି ବୋର୍ ଲାଗିବନି ଆପଣମାନେ ଦେଖିପାରିବେ ମୁଁ ଆଉ ମାନେ ଏତିକି ଲଙ୍ଗ୍ ଭିଡ଼ିଓ ବି କରିବିନି କିନ୍ତୁ ମୋ ପାଖେ ଯେତେବେଳେ ବେଶୀ ନେଟ୍ ହେଇଯିବ ମୋ ପାଖେ ନେଟ୍ ହିଁ ନଥିଲା ମୋ ପାଖେ ଡାଟା ଟୋଟାଲ୍ ସରିଯାଇଥିଲା ମୁଁ ସେଥିପାଇଁ ନା ମାନେ ମୋର 5 GB ତ ନାହିଁ ମୋର 1.5 GB ଗୋଟେ ଦିନରେ ତ ମୁଁ କେତେ ମାନେ ସଞ୍ଚୟ କରିକିରି ମୁଁ କରିଥିଲି 4 GB ଅପଲୋଡ଼ କରିଥିଲି କିନ୍ତୁ ଅପଲୋଡ଼ ଫେଲ୍ଡ ଏଇଟା ବହୁତ ମାନେ ଖରାପ ଲାଗିଲା ଆଉ ତ କିଛି କିନ୍ତୁ କରିପାରିବିନି ଯାହା ତ ହେବା କଥା ତ ହେଇଗଲାଣି ସେଥିପାଇଁ ଏବେଠୁ ମୁଁ ଧ୍ୟାନ ରଖିବି ଯେମିତି ମୁଁ ସର୍ଟ ଭିଡ଼ିଓ କରିବି ମୋ ହିସାବରେ ଯେମିତି ମୁଁ ଅପଲୋଡ଼ିଂ କରିପାରିବି ଆଉ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିପାରିବ ଏଇଟା ମୁଁ ଭଣ୍ଡାଟା ବାଛୁଛି ଯେଉଁ କଦଳୀ ଭଣ୍ଡା ଆପଣମାନେ ଜାଣିଥିବେ ବହୁତ ଜାଗାରେ ବି ଦେଖିବାକୁ ମିଳେ ବହୁତ କଦଳୀ ଗଛ ହିଁ ଦେଖିବାକୁ ମିଳେ ମୁଁ ଆ ଉପରେ କିଛି ଫାର୍ମିଂ ଭିଡ଼ିଓ ବି ଆଣିବି ହଁ କିନ୍ତୁ ମୋତେ ମାନେ ଏତେ ଭଲସେ ମୁଁ ଫୋନ୍ ଧରିପାରୁନି ନା କାରଣ ଗୋଟେ ହାତରେ ଫୋନ୍ ଧରି ଆଉ ଥରେ କରିବା ପାଇଁ ମୁଁ ଗୋଟେ ଜାଗାରେ ଫୋନ୍ ବି ରଖିଦେଇଛି କିନ୍ତୁ ସବୁବେଳେ ଗୋଟେ ଜାଗାରେ ତ ଫୋନ୍ ରଖିପାରିବି ନା ଯଦି ଫୋନ୍ ମୋର ଗଳି ପଡ଼ିବ ତଳକୁ ସିଏ ବି ଗଲା ସେଥିପାଇଁ ଭଲ ଭାବରେ ବାଛିବି ଯେ ଭଲ ଭାବରେ ବାଛିକି ତାକୁ ଭଲ ମାନେ ଟିକେ ବେଶୀ ପାଣି ଧୋଇଦେବ କାରଣ ସେ ବହୁତ ସାରା କଷ ବାହାରେ ଆଉ ସେ କଷ ବହୁତ ସାରା ପିତା ବି ଲାଗେ ବହୁତ ଜୋରସେ ପିତା ଲାଗେ ତାକୁ ସେଥିପାଇଁ କ'ଣ କରନ୍ତି ନା ତାକୁ ସିଝେଇ ଦିଅନ୍ତି କିନ୍ତୁ ସିଝେଇ ଦେଲେ ନା ଟିକେ ଚିପା ଚିପା ହେଇଯିବ ମୋତେ ସିଝିଲେ ଭଲ ଲାଗିବନି ମୁଁ ସେଥିପାଇଁ ନା ନ ସିଝେଇକି ସେମିତି କରିଛି ଏଇ ଭଣ୍ଡାରେ ବି ବେଶୀ ପିତା ଅଂଶ ନଥିଲା କାରଣ ଗୋଟେ ଗୋଟେ ଭଣ୍ଡା ବହୁତ ପିତା ଥାଏ ଯେଉଁଟାକି ସେ କଦଳୀ ଉପରେ ଡିପେଣ୍ଡ କରେ ଯେଉଁଟାକି ଲୋକମାନେ ଯେଉଁ ଖାଆନ୍ତି ଖାଇବା ଖାଇବା କଦଳୀ ଯେଉଁ ହେଇଥାଏ ସେଇଟା ଟିକେ ବେଶୀ ମାନେ ପିତା ଲାଗିଥାଏ କିନ୍ତୁ ଯେଉଁଟା ରାନ୍ଧିବା କଦଳୀ ସେଇଟା ଏତେ ପିତା ଲାଗେନା ଆଉ ମୁଁ ଏଇଟା ରାନ୍ଧିବା କଦଳୀ ହିଁ କରୁଛି ତ ଏଇ ଭଣ୍ଡାରେ କିଛି ପିତା ଫିତା ଏତେ ଲାଗୁନି ମୁଁ ସେଥିପାଇଁ ସେମିତି ହିଁ ହିସାବରେ କାଟି ଦେଇଥିଲି ଆଉ ସେମିତି କାଟିଲେ ମୋତେ ଟାଇମ୍ ବି ବହୁତ ସାରା ବଞ୍ଚିବ ନା ସେଥିପାଇଁ ମୁଁ ମୋ ହିସାବରେ ନ ସିଝେଇକିରି ସେମିତି ହିଁ ମୁଁ କାଟି ଦେଇଥିଲି ଆପଣମାନେ ୟାକୁ ଗୋଟେ ଡିପ୍ କରିକି ଛାଡ଼ିପାରିବେ ଯେ ଆପଣଙ୍କର ଯାହା ବ୍ୟାଟର୍ ଥିବ ମଇଦା କି ବେସନ କି ସୁଜି ଯାହା ଇଚ୍ଛା ଆପଣ ନେଇପାରିବେ କିନ୍ତୁ ମଇଦା ବି ଦେହ ପାଇଁ ଏତେ ଭଲ ନୁହଁ କିନ୍ତୁ ମୁଁ ଖାଇଦିଏ ମୁଁ ଖାଇବି ମଇଦା କିନ୍ତୁ ଦେହ ପାଇଁ କିନ୍ତୁ ଭଲ ନୁହଁ ଏଇଟା ସତ କଥା ତା ସହିତ ବି ବେସନ ସେ ଟିକେ କାଦୁଆ କାଦୁଆ ଲାଗେ ତ ବେସନ ହିଁ ମୋତେ ବହୁତ ଭଲ ଲାଗେ ନା କିନ୍ତୁ ଆପଣମାନଙ୍କୁ ଯାହା ବି ଭଲ ଲାଗେ ଆପଣ ଯାହା ବି ବ୍ୟାଟର୍ ନେବାକୁ ଚାହିଁବେ ସେଥିରେ ଗୋଟିଏ ଡିପ୍ କରିକି ହିଁ ଜାଣିପାରିବେ କିନ୍ତୁ ବହୁତ ଟାଇମ୍ ଲାଗିବ ମୁଁ ସେଥିପାଇଁ ନା ସବୁ ଗୁଣ୍ଡ ଗୁଣ୍ଡ କରି କାଟିଦେଇ ପକୋଡ଼ା ଟାଇପ୍ର କରିକିରି ପିଠଉ ଟାଇପ୍ର ରଖିଦେବି ତ ସବୁ ମସଲା ଯେତିକି ଆପଣଙ୍କ ଘରେ ମସଲା ଥିବ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଲୁଣ ଆଉ ବି ବହୁତ ସାରା ଚିକେନ୍ ମସଲା ଗରମ ମସଲା କରି ପାଉଡ଼ର ଯେତେ ପ୍ରକାର ବି ମସଲା ଅଛି ଫିସ୍ ମସଲା ସବୁ ମସଲା ପକାଇଦେବି ଟେଷ୍ଟଟା ବହୁତ ଭଲ ଆସିବ ତ ମୁଁ ବି ସେମିତି ଯେମିତି ଇଚ୍ଛା ଯାହା ପତ୍ର ନୁହଁ ଖାଲି ଧଣିଆ ପତ୍ର ପକାଇ ପାରିବେ ମୁଁ ଏଇ ଯେଉଁ ବ୍ୟାଟର୍‌ଟା ନେଇଛି ମୁଁ ଏଇଟା ଆଣ ନେଇଛି ଚାଉଳ ବଟା ଆଣ ସେଇଟାକି ବହୁତ ହେଲା କ୍ରିସ୍ପି ଲାଗେ ସେଥିପାଇଁ ମୁଁ ଚାଉଳ ବଟା ନେଇଛି ତ ଆମେ ଚୁଲି ଜାଳରେ ଆମେ କରୁଛୁ କାରଣ ଆମର ତ ଏଇଠି ସମସ୍ତେ ଚୁଲି ଜାଳରେ ହିଁ ଜାଳନ୍ତି ତ ଆମର ବି ସେମିତି ଚୁଲି ଜାଳ କିନ୍ତୁ ଏଇ ଟାଇପ୍‌ରେ ନା ମାନେ ଫୋନ୍ ଧରିକି ବି ବହୁତ କଷ୍ଟ ହୁଏ କାରଣ ଏ ଯେଉଁ ଚୁଲିର ଯେଉଁ ଧାସ କେତେବେଳେ ଥିବ କେତେବେଳେ ନଥିବ ପୁରା ହାତ ପର୍ଯ୍ୟନ୍ତ ପଳେଇ ଆସେ ଆଉ ଫୋନ୍‌ରେ ଟିକେ ଧାସ ଆସିଲେ ଫୋନ୍‌ଟା ଖରାପ ହିଁ ହେଇଯିବ ତାକୁ ଏ ପକୋଡ଼ା ସାଇଜ୍‌ର ପକାଇ ଛୋଟ ଛୋଟ ଖଣ୍ଡ ଆହୁରି ବି ଛୋଟ କଲେ କରିପାରିବେ କିନ୍ତୁ ମୁଁ ଟିକେ ବଡ଼ କରିଛି ବଡ଼ ହିସାବରେ କିନ୍ତୁ ଜଲ୍ଦି ଜଲ୍ଦି ହେଇଯିବ ନା ସେମିତି ଛୋଟ କରିବାକୁ ଚାହିଁଲେ ବି ଛୋଟ କରିଦେବେ ମିଡ଼ିୟମ୍ ସାଇଜ୍ କରିଲେ ବହୁତ ଭଲ ଆଉ ଆପଣମାନଙ୍କର ଯେମିତି ଇଚ୍ଛା ସେମିତି ପକୋଡ଼ା କରିଦେବେ ନହେଲେ ଗୋଟେ ପିଠା ଟାଇପ୍‌ର ବି କରିଦେବେ ଆଉ ଉପରେ ଟିକେ ସୋରିଷ ତେଲ ତାକୁ ଓଲଟେଇଲା ବେଳେ ବି ଟିକେ ସୋରିଷ ତେଲ ମାନେ ଦେଇକିରି ଭଲ ଭାବରେ ଯେମିତି ପିଠଉ କରନ୍ତି ସେଇ ହିସାବରେ ଯେମିତି କଞ୍ଚା ରହିଲେ ଜମା ଭଲ ଲାଗିବ ନହେଲେ କାଦୁଆ କାଦୁଆ ହିଁ ଲାଗିବ ସବୁ ତ ଟିକେ ପାଚିବା ଦରକାର ନ ପାଚିଲେ ବି ଖାଇବାକୁ କିଛି ଭଲ ନୁହଁ ମୁଁ ଯେଉଁ ଫାଷ୍ଟ ଟାଇମ୍‌ଟା କରିଥିଲି ତ ସେଇଟା ମୁଁ ଫାଷ୍ଟ ଯେଉଁ କରିଥିଲି ସେଇଟା ମୁଁ କଞ୍ଚା କରିଦେଇଥିଲି ଯେତେବେଳେ କିନ୍ତୁ କାଦୁଆ କାଦୁଆ ଲାଗିଲା କିନ୍ତୁ ତାପରେ ମୁଁ ସେଇଥିରେ ଆଉ ଯେତେବେଳେ କଲି ତାକୁ ଟିକେ ଗରମ କରିଦେଲି ତ ସେଇଟା ବହୁତ ଭଲ ଲାଗିଲା ମୁଁ ଏମିତି ଛୋଟ ଗୁଳା କରିକି ରଖିଦେଲି ଗୁଳା କରିଲେ ମୋତେ ଇଜି ହେବ କରିବା ପାଇଁ ତ ସେମିତି କରିକି ଯେମିତି କରିବା କଥା ଛୋଟ ଛୋଟ କରିକିରି ସେମିତି କରିଦେବା ଆଉ ଏଇଟା ନା ସତ କହୁଛି ବହୁତ ଟେଷ୍ଟି ଲାଗିବ ଦେହ ପାଇଁ ତ ସତରେ ବହୁତ ଭଲ ଆଉ ସ୍ୱାସ୍ଥ୍ୟ ପାଇଁ ଆମ ଯେଉଁ ଦେହ ପାଇଁ ଆଉ ଖାଇବାକୁ କିନ୍ତୁ ବହୁତ ଭଲ ଲାଗିବ ତାହେଲେ
ତାହେଲେ ନ ଖାଇବାର ମାନେ ହିଁ କ'ଣ? ତ ଖାଇବା ତ ନିଶ୍ଚୟ। ତ ବହୁତ ହି ଟେଷ୍ଟି ହେଇଥିଲା। କେବେ ନିଜେ ନିଜ ଘରେ ଟିକେ ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ ଆଉ କମେଣ୍ଟରେ ବି କହିବେ କେମିତି ଲାଗିଲା। କାରଣ ମୋତେ ତ ବହୁତ ହି ଭଲ ଲାଗିଲା ଆଉ ଆମ ଘରେ ସମସ୍ତଙ୍କୁ ବି ବହୁତ ଭଲ ଲାଗେ। ମୋତେ ଯେମିତି ଦେଲେ କରି ଖାଇଦେବି। ଆଉ ମୁଁ ଯେତେବେଳେ କରେ ମୋତେ ସେତେବେଳେ ମୋ ନିଜ ହାତରେ କିଛି ଥାଏ ଯେମିତିକି ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ। ମୁଁ ଏଇଠି ରହୁଛି। ଦେଖା ହବା ନେକ୍ସଟ ୱିକ୍।